ହେଉଛି ସମ୍ବିତ ରାଉତ ସମ୍ବିତ ରାଉତରାୟଙ୍କ ଟିକେଟ କାଟିବା ପାଇଁ ମା ତାରିଣୀଙ୍କ ପାଖକୁ ମାନସିକ ନଡ଼ିଆ ପଠାଇଛନ୍ତି ବିଜେଡି ଦଳର କର୍ମୀମାନେ ପାରାଦ୍ୱୀପ ନିର୍ବାଚନ ମଣ୍ଡଳୀର ରାମଜିତ ମଣ୍ଡପଠାରେ ଆୟୋଜିତ ବିଜେଡି କର୍ମୀ ସମ୍ମିଳନୀରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଗତ କିଛି ଦିନ ତଳେ କୁଜଙ୍ଗ କର୍ମୀମାନେ ବିଧାୟକ ସମ୍ବିତ ରାଉତଙ୍କୁ ଅଯୋଗ୍ୟ ଘୋଷଣା କରିଥିବା ବେଳେ ଆଜି ଟିକେଟ କାଟିବା ପାଇଁ କର୍ମୀମାନେ ନଡ଼ିଆ ଧରି ମା ତାରିଣୀଙ୍କ ନାମରେ ମାନସିକ କରିବା ଏବଂ ନଡ଼ିଆ ପଠାଇବା ଏହି ନିର୍ବାଚନ ମଣ୍ଡଳୀ ଭିତରେ ଦଳୀୟ କନ୍ଦଳକୁ ବେଶ ରୋଚକ କରିଛି। ଆଜି ପାରାଦ୍ୱୀପ କୁଜଙ୍ଗ ରହମାଞ୍ଚଳରେ କେତେକ ସରପଞ୍ଚ ପୂର୍ବତନ ସରପଞ୍ଚ ପୂର୍ବତନ ବ୍ଲକ ଅଧ୍ୟକ୍ଷ ପଞ୍ଚାୟତ ବିଜେଡି ସଭାପତି ସାଧାରଣ କର୍ମୀମାନେ ଏହି କର୍ମୀ ସମ୍ମିଳନୀ ଆଳରେ ଏକତ୍ରିତ ହୋଇ ବିଧାୟକ ସମ୍ବିତ ରାଉତରାୟଙ୍କ ନେତୃତ୍ୱ ଓ ସମ୍ଭାବ୍ୟ ପ୍ରାର୍ଥୀତ୍ୱକୁ ଖୁଲମଖୁଲା ବିରୋଧ କରିବା ବେଳେ ପାରାଦ୍ୱୀପରେ ନେତା ପରିବର୍ତ୍ତନ କରିବାକୁ 5T ଅଧ୍ୟକ୍ଷ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରିଛନ୍ତି। ଆସନ୍ତୁ ଦେଖିବା ସିଧାସଳଖ ଭାବେ ପାରାଦ୍ୱୀପର ରିପୋର୍ଟ। ପ୍ରଥମେ ଆମେ ଜୟ ଜଗନ୍ନାଥ ଯେ କି ଆମ ଓଡ଼ିଶାର ଇଷ୍ଟ ଆମର ବିଚାର ଭାବଧାରାକୁ ଆପଣ ବିଚାର କରନ୍ତୁ ଏବଂ ଏ ଅଞ୍ଚଳରେ ଜଣେ ସୁଯୋଗ ଆଜି ପାରାଦ୍ୱୀପ ନିର୍ବାଚନ ମଣ୍ଡଳୀର କର୍ମୀ ଚେୟାରପର୍ସନ ଓଡ଼ିଶା ମ୍ୟୁନିସିପାଲିଟି ଚେୟାରପର୍ସନ ମାନଙ୍କର ସଭାପତି ମୁଁ ବର୍ତ୍ତମାନ ଆମର ମନୋଜ ଭାଇ ଆଜି ପାରାଦ୍ୱୀପ ନିର୍ବାଚନ ମଣ୍ଡଳୀର କର୍ମୀ ଜଗତସିଂହପୁର ଜିଲ୍ଲାର ପର୍ଯ୍ୟବେକ୍ଷକଙ୍କୁ ଏବଂ ଆମର ଯେ ସାଙ୍ଗଠନିକ ସମ୍ପାଦକ ବବି ଦାସ ଯେ ଆପଣ ଏଠି ଗ୍ରାସ ରୁଟ୍ରୁ ଖବର ନିଅନ୍ତୁ ଏତିକି ଦିଅନ୍ତୁ ଆମେ ସବୁ ଅଛୁ ବିଜୁ ଜନତା ଦଳର ଅଛୁ ନବୀନ ପଟ୍ଟନାୟକ ସାଙ୍ଗରେ କିନ୍ତୁ ବ୍ୟକ୍ତି ବିଶେଷଙ୍କ ସାଙ୍ଗରେ ଆମେ ନା ଆମେ ଚାହୁଁଛୁ ବ୍ୟକ୍ତି ହଟାନ୍ତୁ ନୂଆ ବ୍ୟକ୍ତି ଦିଅନ୍ତୁ। ପ୍ରଥମେ ଆମେ ଜୟ ଜଗନ୍ନାଥ ଯେ କି ଆମ ଓଡ଼ିଶାର ଇଷ୍ଟ ଜଗନ୍ନାଥ ଯେ କି ଆମ ଓଡ଼ିଶାର ଇଷ୍ଟ